କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ୍ ପୋଲିସ ଦ୍ୱାରା ନକଟିଗୁଡ଼ା ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ ହୋଇଛି। ପୋଲିସ ଚଢ଼ାଉରେ ପାଞ୍ଚ ଜଣ ଦେହଜୀବୀ ସହ ତିନି ଜଣ ଗ୍ରାହକ ଭବାନୀପାଟଣା ଟାଉନ୍ ଥାନାରେ ଅଟକ ରଖିଛି ପୋଲିସ। ପୋଲିସ ଚଢ଼ାଉ ବେଳେ ସେକ୍ସ ରାକେଟ୍ର ତାହିର ତାଡ଼ା ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଛି। ପାଞ୍ଚ ଦେହଜୀବୀ ମଧ୍ୟରେ ଜଣେ ବଙ୍ଗିଆ ଯୁବତୀ ମଧ୍ୟ ରହିଛନ୍ତି। ଗ୍ରାହକ ମଧ୍ୟରେ ଭବାନୀପାଟଣାର ଦୁଇ ଜଣ ଏବଂ ଧର୍ମଗଡ଼ର ଜଣେ ରହିଥିବା କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସମସ୍ତଙ୍କର ଆଜି ଡାକ୍ତରୀ ମଇନା ପରେ କୋର୍ଟ ଚାଲାଣ କରାଯିବ। ସେକ୍ସ ରାକେଟ୍କୁ ଚଳାଇବାକୁ ନେଇ ତାହିର ଦାଡମଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। ଏସ୍ପିଙ୍କ ସୂଚନା ଅନୁସାରେ ଭବାନୀପାଟଣାରେ ଆଉ କେତେ ଜାଗାରେ ମଧ୍ୟ ଏଭଳି ସେକ୍ସ ରାକେଟ୍ ଚାଲିଛି, ଆଉ ତାକୁ ଖୁବ୍ ଶୀଘ୍ର ରେଡ୍ କରାଯିବା ସହ ଘର ମାଲିକକୁ ମଧ୍ୟ ଗିରଫ କରାଯିବ। ଆମକୁ ପବ୍ଲିକରୁ ଜେନେରାଲ ଇନଫର୍ମେସନ୍ ଥିଲା କି ନାକଟିଗୁଡ଼ା ଛକରେ ଅଲଗା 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 ହୋଟେଲରେ ପ୍ରଷ୍ଟିଚ୍ୟୁସନ୍ ହେଉଛି ବୋଲି, ତ ସେଥିପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଗୋଟେ ଗଠନ କରିଥିଲୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ, ଆଉ ସିଭିଲିଆନ୍ ସୋର୍ସେସ୍କୁ ବି ଆମେ ଡେଭଲପ୍ କରିଛୁ। ସେମାନଙ୍କ ଖବର ଉପରେ ଆମେ ରେଡ୍ କରିଥିଲୁ। ତ କାଲି ଚାରିଟା ଭିକ୍ଟିମ୍ ଥିଲେ ଲେଡ଼ିଜ୍, ଆଉ ତିନ ଗ୍ରାହକ ଥିଲେ ତିନିଟା, ଗୋଟେ ଅର୍ଗାନାଇଜର ଥିଲା ସ୍ପଟ୍ରେ, ଆଉ ଘର ମାଲିକ ତ ଫେରାର ଅଛି, ତାଙ୍କୁ ବି ଆମେ ଇଏ କରିବୁ। ଏଥିରେ ଯେଉଁ ଅର୍ଗାନାଇଜର ଅଛି ସେ ବେସିକାଲି ତ୍ରିଭେଣ୍ଡ୍ରମ୍ କେରଳରୁ ଅଛି, ଆଉ ଇଏ ଯେଉଁ ଅର୍ଗାନାଇଜର ଯିଏ କ'ଣ କରୁଛି ଅଲଗା ଅଲଗା ବିଭିନ୍ନ ଜାଗାରୁ ପର୍ଟିକୁଲାରଲି କୋଲକାତାରୁ ବେଙ୍ଗାଲରୁ ଝିଅମାନଙ୍କୁ ଆଣୁଛି। କାଲି ଯେଉଁ ରେଡ଼୍ରେ ଧରା ପଡ଼ିଥିଲେ ସେମାନେ କେବଲ ବେଙ୍ଗାଲରୁ ନୁହେଁ, ଗୋଟେ ଝିଅ ବେଙ୍ଗାଲରୁ ଥିଲା, ଆଉ ବାକି ଅନ୍ୟମାନେ ଜଣେ ସୁନ୍ଦରଗଡ଼ରୁ ଜଣେ ଝାରସୁଗୁଡ଼ାରୁ ଜଣେ ନବରଙ୍ଗପୁରରୁ ଥିଲା।